ଆପଣ ମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ, ଜନସାଧାରଣଙ୍କ ଗୌରବ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି, ମାନ୍ୟତା ଦେବା ହେଉଛି ଆମର ଧର୍ମ। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ମୋଦିଜୀ ଯେଭଳି ଭାବରେ ସେଦିନ ଘଣ୍ଟ ଧୂଳିରେ ପ୍ରକମ୍ପିତା କରିଦେଲେ, ଏହା ହେଉଛି ଆମ ପରମ୍ପରା। ଆମ ପରମ୍ପରାରେ ଦୀପଦାନ ଠାରୁ ବୋଲି ଶ୍ରେଷ୍ଠ କାହାକୁ ଦାନ କରିବେ ଦୀପଟା? ଆପଣ ଦୀପକୁ ଟେକି ଦିଅନ୍ତି ରାତିରେ ମା ତୁଳସୀ ଚଉରାମରେ, ଏବଂ ସେଇ ଦୀପକୁ ଗଙ୍ଗା ନଦୀରେ, ଯମୁନା ନଦୀରେ, ନର୍ମଦା ସରସ୍ୱତୀରେ ଯେଉଁ ଦୀପ ପ୍ରଦାନ ଉତ୍ସବ ହୁଏ, ଯିଏ ଦେଖିଥିବ ସେ ତାକୁ ବିଶ୍ୱାସ କରିବ। ଠିକ ସେହିଭଳି ଦୀପ ପ୍ରଦାନ ଉତ୍ସବ ପରମାତ୍ମାକୁ ଟେକିଦେବା, ଦୀପକୁ ଜଗନ୍ନାଥକୁ ଟେକିଦେବା, ୟାଠୁ ଭଳି ମୋର ଜାତୀୟ ପଦ୍ମ ନାହିଁ। ନଅଟା ନଅ ହେଉଛି ପୂର୍ଣ୍ଣାଙ୍ଗ ଅଙ୍କ, ଜ୍ୟୋତିର୍ବିଜ୍ଞାନକୁ ସମର୍ଥନ କରି ଯେଉଁ ବିଜ୍ଞାନ ହାର ମାନିଗଲା କୋଟି କୋଟି ଲୋକଙ୍କର ରାଷ୍ଟ୍ର, ବଡ଼ ବଡ଼ ରାଷ୍ଟ୍ରରେ, ଧନୀ ରାଷ୍ଟ୍ରରେ ବିଜ୍ଞାନ ପରାଜୟବରଣ କଲା, ଆମେ ଭାରତୀୟମାନେ ଧର୍ମ ଉପରେ ବିଶ୍ୱାସ କରୁ। ଆମ ଉତ୍କଳୀୟ ସଂସ୍କୃତି, ଉତ୍କଳ ଆତ୍ମା ଜଗନ୍ନାଥ ଏବଂ ଆମର ଲିଙ୍ଗରାଜଙ୍କର ମୁଣ୍ଡିଆମାରି, ଆମେ ସେଇଭଳି ଦୀପ ଠିକ୍ ସେହି ସମୟରେ ପ୍ରଦାନ କରିବା। ସେଥିପାଇଁ ମୁଁ ନିବେଦନ କରୁଛି, ମୁଁ ବି କରିଛି, ପାଳନ କରିଥିଲି ଏଇ ଘଣ୍ଟ ପର୍ବକୁ। ସେଦିନ ଆଜି ମଧ୍ୟ ସେଇ ଦୀପ ପ୍ରଜ୍ୱଳନ କରି ହେ ପ୍ରଭୁ ତୁରନ୍ତ ରକ୍ଷା କରନ୍ତୁ, ଏବଂ ସେଇ ଦୀପ ଅନନ୍ତ ଆଲୋକରେ କରୁଣା ଜଳିଯାଉ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodishanews.com।